ଆମ ସମସ୍ତଙ୍କର ପରିବାରର କିଛି ନା କିଛି କାହାଣୀ ଥାଏ, ଯାହା ଆମ ପରିଚୟ ସହ ଜଡ଼ିତ। କିନ୍ତୁ କେବେ ଭାବିଛନ୍ତି କି, ସମୟ ସହିତ ଏହି ମୂଲ୍ୟବାନ ସ୍ମୃତିଗୁଡ଼ିକ କେମିତି ଧୀରେ ଧୀରେ ଫିକା ପଡ଼ିଯାଏ? ଆଜି ଆମେ ମାଇବୁକ୍ ବିଷୟରେ ଜାଣିବା, ଏମିତି ଏକ ଅଦ୍ଭୁତ ପ୍ରକଳ୍ପ ଯାହା ଟେକ୍ନୋଲୋଜିର ବ୍ୟବହାର କରି ଏହି ହଜିଯାଉଥିବା କାହାଣୀଗୁଡ଼ିକ ସବୁଦିନ ପାଇଁ ସାଇତି ରଖିବାର ଏକ ନୂଆ ରାସ୍ତା ଦେଖାଉଛି। ଚାଲନ୍ତୁ ଦେଖିବା, ଆଜି ଆମେ କ'ଣ ସବୁ ଜାଣିବାକୁ ଯାଉଛେ। ପ୍ରଥମେ ଆମେ ବୁଝିବା ଯେ ପରିବାରର କାହାଣୀଗୁଡ଼ିକ କାହିଁକି ହଜିଯାଏ। ତାପରେ ମାଇବୁକ୍ ଏହାର କି ନୂଆ ସମାଧାନ ଦେଉଛି, ଆଉ ଏହାର ଦୁଇଟି ଅଲଗା ଅଲଗା ରାସ୍ତା ବିଷୟରେ ଜାଣିବା। ଏଥିରେ ଏଆଇ କେମିତି ଜଣେ ସାଙ୍ଗ ପରି ସାହାଯ୍ୟ କରୁଛି, ତାହା ଦେଖିବା। ଆଉ ଶେଷରେ ଜାଣିବା ଯେ ଏହା କେମିତି କେବଳ ଗୋଟିଏ ବହି ନୁହେଁ, ବରଂ ପିଢ଼ି ପରେ ପିଢ଼ିକୁ ଯୋଡ଼ୁଥିବା ଏକ ସେତୁ। ତେବେ ଚାଲନ୍ତୁ, ସେଇ ମୂଳ ସମସ୍ୟାରୁ ଆରମ୍ଭ କରିବା, ଯାହା ଆମ ସମସ୍ତଙ୍କ ସହ ଜଡ଼ିତ। ପିଢ଼ି ପରେ ପିଢ଼ି ଗଡ଼ି ଚାଲିଲା ପରେ ଆମ ପରିବାରର ସେହି ମୂଲ୍ୟବାନ ସ୍ମୃତି, ସେହି ଛୋଟ ଛୋଟ କାହାଣୀଗୁଡ଼ିକ କୁଆଡ଼େ ଯେମିତି ଉଭେଇଯାଏ। ଆଉ ଏହା କେବଳ କିଛି କାହାଣୀ ହଜିଯିବା ନୁହେଁ, ଏହା ଆମ ପରିଚୟର ଗୋଟେ ଗୋଟେ ଅଂଶ ହଜିଯିବା ସହ ସମାନ। କେବେ ଭାବିଛନ୍ତି, ଯେତେବେଳେ ଗୋଟିଏ ପରିବାରର କାହାଣୀ ସବୁଦିନ ପାଇଁ ହଜିଯାଏ, ସେତେବେଳେ ପ୍ରକୃତିରେ କ'ଣ ହୁଏ? ଏହାର ଅର୍ଥ କ'ଣ କେବଳ କିଛି ଘଟଣାକୁ ଭୁଲିଯିବା? ନା, ଏହାର ଅର୍ଥ ହେଉଛି ଆମେ ଆମ ନିଜର ମୂଳକୁ, ଆମର ଚେରକୁ ହରାଇ ବସୁ। ତେବେ ଏହି ଯେଉଁ ବଡ଼ ସମସ୍ୟା, ତାର କିଛି ସମାଧାନ ଅଛି କି? ହଁ, ନିଶ୍ଚୟ ଅଛି। ଆଉ ସେଇ ସମାଧାନର ନାଁ ହେଉଛି ମାଇ ବୁକ୍। ଏହା ଏକ ଆଧୁନିକ ଏବଂ ବହୁତ ସୁନ୍ଦର ଉପାୟରେ ଏହି ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛି। ଆସନ୍ତୁ, ଏହାକୁ ଟିକେ ସରଳ ଭାଷାରେ ବୁଝିବା। ମାଇ ବୁକ୍ ପ୍ରୋଜେକ୍ଟଟା ପ୍ରକୃତରେ କ'ଣ? ଦେଖନ୍ତୁ, ଏହା କେବଳ ଏକ ବହି ଲେଖିବା କଥା ନୁହେଁ। ଏହା ହେଉଛି ଏକ କର୍ମଶାଳା, ଯେଉଁଠି ଗୋଟିଏ ପରିବାରର ଅଲଗା ଅଲଗା ପିଢ଼ିର ଲୋକମାନେ ଏକାଠି ହୁଅନ୍ତି ଆଉ ଟେକ୍ନୋଲୋଜିର ସାହାଯ୍ୟ ନେଇ ନିଜର ଇତିହାସକୁ, ନିଜର କାହାଣୀକୁ ସାଇତି ରଖନ୍ତି। ଜାଣିଛନ୍ତି, ଏହି ପ୍ରକଳ୍ପର ସବୁଠୁ ମଜାଦାର କଥା କ'ଣ? ଏହାର ଡିଜାଇନ୍। ଏଥିରେ ସମସ୍ତଙ୍କ ପାଇଁ ଗୋଟିଏ କଠୋର ନିୟମ ନାହିଁ, ବରଂ ଗୋଟିଏ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଦୁଇଟି ସୁନ୍ଦର ରାସ୍ତା ଅଛି, ଆଉ ପ୍ରତ୍ୟେକ ପରିବାର ନିଜ ସୁବିଧା ଅନୁସାରେ ଗୋଟିଏ ରାସ୍ତା ବାଛିପାରିବେ। ତେବେ ଚାଲନ୍ତୁ ଦେଖିବା, ଏହି ଦୁଇଟି ରାସ୍ତା କ'ଣ। ପ୍ରଥମଟି ହେଲା ଟ୍ରାକ୍ ଏ। ଏହା ସେହି ବୟୋଜ୍ୟେଷ୍ଠମାନଙ୍କ ପାଇଁ, ଯେଉଁମାନେ ନିଜ କାହାଣୀକୁ ନିଜେ କହିବାକୁ ଚାହାନ୍ତି। ଆଉ ଦ୍ୱିତୀୟଟି ହେଲା ଟ୍ରାକ୍ ବି। ଏହା ସେହି ପରିବାରମାନଙ୍କ ପାଇଁ, ଯେଉଁମାନେ ଚାହାନ୍ତି ସମସ୍ତେ ମିଶି ଏହି ଯାତ୍ରାର ଅଂଶ ହୁଅନ୍ତୁ। କହିବାକୁ ଗଲେ, ଗୋଟିଏ ବ୍ୟକ୍ତିକେନ୍ଦ୍ରୀୟ ଆଉ ଅନ୍ୟଟି ସମ୍ପୂର୍ଣ୍ଣ ସାମୂହିକ। ଯଦି ଟ୍ରାକ୍ ଏ କଥା ଦେଖିବା, ତାହେଲେ ଏହାର ଯାତ୍ରା କେମିତି ହୁଏ? ପ୍ରଥମେ ବୟୋଜ୍ୟେଷ୍ଠଙ୍କ କାହାଣୀକୁ ରେକର୍ଡ କରାଯାଏ। ତାପରେ ଏଆଇ ଉପକରଣ ସେହି କଥାବାର୍ତ୍ତାକୁ ଏକ ଡ୍ରାଫ୍ଟର ପରିଣତ କରେ। ଆଉ ଶେଷରେ ପରିବାରର ସଦସ୍ୟମାନଙ୍କୁ ଏକାଠି କରାଯାଇ ଏକ ସ୍ୱତନ୍ତ୍ର ଫ୍ୟାମିଲି ପ୍ରିଭ୍ୟୁ ସର୍କଲରେ ସେହି କାହାଣୀର ପ୍ରଥମ ଝଲକ ଦିଆଯାଏ। ଏଥିରେ ସବୁଠାରୁ ବଡ଼ କଥା ହେଲା, କାହାଣୀର ମାଲିକାନା ସମ୍ପୂର୍ଣ୍ଣ ଭାବେ ବୟୋଜ୍ୟେଷ୍ଠଙ୍କ ହାତରେ ହିଁ ରହିଥାଏ। ଆଉ ଟ୍ରାକ୍ ବି, ୱାଓ, ଏହା ପୂରାପୂରି ଏକ ଟିମ୍ ୱାର୍କ। ଏଠି ସମସ୍ତେ ଆରମ୍ଭରୁ ହିଁ ଏକାଠି। ପିଲାମାନେ ପ୍ରଶ୍ନ ପଚାରିବା ଶିଖନ୍ତି, ବୟସ୍କମାନେ ଟେକ୍ନୋଲୋଜି ବିଷୟରେ ଜାଣନ୍ତି, ଆଉ ସମସ୍ତେ ମିଶି ଗୋଟେ ସ୍ମୃତିକୁ ଗଢ଼ନ୍ତି। ଏହା ପ୍ରକୃତରେ ପିଢ଼ିମାନଙ୍କ ମଧ୍ୟରେ ଏକ ଶିକ୍ଷଣୀୟ ଆଦାନ ପ୍ରଦାନ ପରି। ଆଚ୍ଛା, ଏତେ ସବୁ ଭିତରେ ଏଆଇ କଥା ବି ଆସୁଛି। ଏଆଇ ଶୁଣିଲେ ବେଳେବେଳେ ଟିକେ ଜଟିଳ ଲାଗେ, ନୁହେଁ କି? କିନ୍ତୁ ଏଠି କଥାଟା ପୁରା ଅଲଗା। ଏଠି ଏଆଇକୁ କୌଣସି ଜଟିଳ ଜିନିଷ ଭାବରେ ନୁହେଁ, ବରଂ ଜଣେ ସାହାଯ୍ୟକାରୀ ସାଙ୍ଗ ଭାବରେ ବ୍ୟବହାର କରାଯାଏ, ଯିଏ କାମକୁ ସହଜ କରିଦିଏ। ତେବେ ଏହି ସହାୟକ ଉପକରଣଗୁଡ଼ିକ କ'ଣ? ଭାବିନିଅନ୍ତୁ, ନୋଟବୁକ୍ ଏଲ୍ଏମ୍ ହେଉଛି ଜଣେ ସ୍ୱୟଂଚାଳିତ ଲେଖକ। ଆପଣ କାହାଣୀ କହିବେ, ଆଉ ସେ ତାକୁ ଲେଖାରେ ପରିଣତ କରିବା ସହ ସାରାଂଶ ମଧ୍ୟ ବାହାର କରିଦେବ। ସେମିତି କାରେକ୍ଟର ଏଆଇ ହେଉଛି ଜଣେ ଧୈର୍ଯ୍ୟବାନ ବନ୍ଧୁ, ଯିଏ ଧୀରେ ଧୀରେ ପ୍ରଶ୍ନ ପଚାରି ପୁରୁଣା ସ୍ମୃତିକୁ ଫେରାଇ ଆଣିବାରେ ସାହାଯ୍ୟ କରେ। ଏହିପରି ଉପକରଣଗୁଡ଼ିକ ଟେକ୍ନୋଲୋଜିର ଭୟକୁ ଦୂର କରି ଏହାକୁ ଏକ ସୃଜନଶୀଳ ସାଥୀରେ ପରିଣତ କରନ୍ତି। ଠିକ୍ ଅଛି, ପ୍ରକ୍ରିୟା ତ ବୁଝିଗଲେ, କିନ୍ତୁ ଏସବୁ କରିବାର ଫଳ କ'ଣ ମିଳେ? କାହିଁକି ଏହା ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ଏହା କେବଳ ଗୋଟେ ବହି ତିଆରି କରିବାଠୁ ବହୁତ ବେଶୀ କିଛି। ଏହା ସମସ୍ତଙ୍କ ପାଇଁ ଏକ ଗଭୀର ଏବଂ ଅର୍ଥପୂର୍ଣ୍ଣ ଅନୁଭୂତି ସୃଷ୍ଟି କରେ। ଯେଉଁ ବୟୋଜ୍ୟେଷ୍ଠମାନେ ନିଜ କାହାଣୀ କହୁଛନ୍ତି, ସେମାନଙ୍କ ପାଇଁ ଏହା କେତେ ବଡ଼ କଥା ଭାବନ୍ତୁ ତ! ସେମାନେ କେବଳ ନିଜ ସ୍ମୃତିକୁ ସାଇତି ରଖୁନାହାନ୍ତି, ବରଂ ନୂଆ ଟେକ୍ନୋଲୋଜି ଶିଖିବାର ଆତ୍ମବିଶ୍ୱାସ ମଧ୍ୟ ପାଉଛନ୍ତି। ଏହା ସେମାନଙ୍କୁ ବହୁତ ସଶକ୍ତ ଅନୁଭବ କରାଏ। ଆଉ ପରିବାରର ବାକି ଲୋକଙ୍କ ପାଇଁ ଲାଭ ତାଠୁ ବି ଅଧିକ। ଖାସ୍ କରି ଯୁବପିଢ଼ି। ସେମାନେ ସାକ୍ଷାତକାର ନେବା, ଧୈର୍ଯ୍ୟର ସହ ଶୁଣିବା ଏବଂ ଟେକ୍ନୋଲୋଜିର ଦାୟିତ୍ୱପୂର୍ଣ୍ଣ ବ୍ୟବହାର ଭଳି ଗୁରୁତ୍ୱପୂର୍ଣ୍ଣ କୌଶଳ ଶିଖନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ପରସ୍ପର ସହ ସମ୍ପର୍କ ଆହୁରି ମଜବୁତ ହୋଇଯାଏ। ଶେଷରେ ଆସନ୍ତୁ, ଏହାର ମୂଳ କଥାକୁ ବୁଝିବା। ମାଇବୁକ୍ କେବଳ ଏକ ପ୍ରକଳ୍ପ ନୁହେଁ, ଏହା ଏକ ଦର୍ଶନ। ଏହା କେବଳ ଏକ ଟେକ୍ନୋଲୋଜି ପ୍ରକଳ୍ପ ନୁହେଁ, ଏହା ଏକ ସେତୁ। ଏହି ଉକ୍ତିକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତ୍ୟେକ ମାଇବୁକ୍କୁ ଏପରି ଡିଜାଇନ୍ କରାଯାଇଛି ଯେପରି ଏହା ଅତି କମ୍ରେ ଜଣେ ଯୁବକଙ୍କୁ ସ୍ପର୍ଶ କରିବ, ବର୍ତ୍ତମାନ କିମ୍ବା ଭବିଷ୍ୟତରେ। ଏହି ଗୋଟିଏ ଲାଇନ୍ ଭିତରେ ପୂରା ମାଇବୁକ୍ ପ୍ରକଳ୍ପର ଆତ୍ମା ଲୁଚି ରହିଛି। ଏହାର ଲକ୍ଷ୍ୟ କେବଳ ଜଣେ ବ୍ୟକ୍ତିଙ୍କ କାହାଣୀ ସାଇତିବା ନୁହେଁ, ବରଂ ସମ୍ପୂର୍ଣ୍ଣ ପରିବାରଙ୍କୁ ଏକାଠି କରିବା ଆଉ ଆଗାମୀ ପିଢ଼ି ପାଇଁ ଏକ ଅମୂଲ୍ୟ ସମ୍ପତ୍ତି ଛାଡ଼ିଯିବା। ଏତେ ସବୁ ଜାଣିବା ପରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି। ଆମ ନିଜ ପରିବାରରେ ଏମିତି କେତେ କାହାଣୀ ଅଛି ଯାହା କୁହାଯିବାକୁ ଅପେକ୍ଷା କରୁଛି। ଏହି କାହାଣୀଗୁଡ଼ିକୁ ସମୟର ଗର୍ଭରେ ହଜିଯିବାକୁ ଦେବା ପୂର୍ବରୁ ସେଗୁଡ଼ିକୁ ଖୋଜି ବାହାର କରିବାର ଏହା ହିଁ ସମୟ।